ସର୍ଟ ଗୁଡ଼ାକ ଶୀଘ୍ର ଡାଉନଲୋଡ଼ ହେଇଯାଉଛି, ଅପଲୋଡ଼ ହେଇଯାଉଛି ୟୁଟ୍ୟୁବରେ। ସାରା ବଡ଼ ଗୁଡ଼ା ବହୁତ ଟାଇମ୍ ନେଉଛି। ସେ ଯେତେ ସମୟ ଚାଲିବ ସେତିକି ସମୟ ଲୋଡ଼ ହେବ ଆଗେ। କହିବି ତ ଏକାଥରେ ହେଇଯିବ, ହେବନି। ଯେତିକି ସମୟ ଚାଲିବ ସେତିକି ସମୟ ଲୋଡ଼ ହେବ। ଯୋଉଗା ଥରେ ରେକର୍ଡ଼ିଂ ହେଲା ସେ ହେଇଯାଉଛି ନୁହେଁ କି? ଥରେ ରେକର୍ଡ଼ିଂ ହେଲା ମାନେ ସେ ହେଲା ଆଉ। ଏଇଟା କ'ଣ ଏତେ ଗାତ ଖୋଲିଲେନି? ବଡ଼ ପାଇପ୍ ପକାଉଛନ୍ତି ନା କ'ଣ? ପାଇପ୍ ପକାଉଛନ୍ତି ପ୍ରାୟ। ଷ୍ଟିକର ଲଗେଇଲେ ଗାଡ଼ିରେ ହଁ ଧାରା ଧରି ହେବ। ଏ ଷ୍ଟିକର ମାନେ ଏଇ ଯେଉଁ ଧର ଏଇ ଯେଉଁ କହୁଥିଲି ଠାକୁର ପକେଇକି ଆଉ କ'ଣ ଲଗେଇକି ଏଇ ଯେଉଁ ହଁ କ'ଣ ହେବ କି ନା ଲଗେଇ କ'ଣ କିଛି ନାହିଁ କ'ଣ